ବଢ଼ିଲାଣି ବାତ୍ୟାର ଭୟ। ଧୀରେ ଧୀରେ ଘନେଇ ଆସୁଛି ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଧୀରେ ଧୀରେ ଶକ୍ତିଶାଳୀ ହେବାରେ ଲାଗିଛି। ଏହା ଖୁବ୍ ଶୀଘ୍ର ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମସ୍ତ ସମ୍ଭାବନା ଦେଖାଦେଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଏହା ଅବପାତ, ଅବପାତରୁ ଗଭୀର ଅବପାତ ଓ ଶେଷରେ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟା ରୂପ ନେଇପାରେ ବୋଲି ଅନୁମାନ କରିଛି ଆଇଏମଡି। ତେବେ ଏହା ଫନି ବାତ୍ୟାଠାରୁ କମ୍ ଶକ୍ତିଶାଳୀ ହେବ ବୋଲି ଅନୁମାନ କରାଯାଉଛି। ଯଦି ଏହି ବାତ୍ୟା ଓଡ଼ିଶା ମୁହାଁ ହୁଏ, ତେବେ ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ତାଣ୍ଡବ ରଚିବା ଏକ ପ୍ରକାର ନିଶ୍ଚିତ। ବାତ୍ୟା ନେଇ ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ଯୋଗାଣ ମନ୍ତ୍ରୀ ଲୋକମାନଙ୍କୁ ଟ୍ୱିଟର ଯୋଗେ ଅନୁରୋଧ କରିଛନ୍ତି ଯେ ଆତଙ୍କିତ ହେବାର କୌଣସି ଆଶଙ୍କା ନାହିଁ ଏବଂ ଅଯଥାରେ ଖାଦ୍ୟ ସାମଗ୍ରୀ ଆଣି ନିଜ ଘରେ ମହଜୁଦ ରଖନ୍ତୁ ନାହିଁ। ଏହି ବାତ୍ୟା ଏକ ମଧ୍ୟମ ଧରଣର ବାତ୍ୟା ଓ ଏହି ବାତ୍ୟାର ବେଗ 90ରୁ 100 ଓ ସ୍ଥଳ ବିଶେଷରେ 120 କିଲୋମିଟର ପର୍ଯ୍ୟନ୍ତ ହେବ ବୋଲି ଅନୁମାନ କରିଛନ୍ତି ବିଭିନ୍ନ ମଡେଲ। ଓଡ଼ିଶାର ଆଠଟି ଉପକୂଳ ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଓ ଗଜପତିରେ ଏହାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିବ ବୋଲି ଆଇଏମଡି କହିଛି। ତେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ରାଜ୍ୟବାସୀମାନଙ୍କୁ ଆତଙ୍କିତ ନ ହେବା ପାଇଁ ଆଶ୍ୱାସନା ଦେଇଛନ୍ତି, କାରଣ ଓଡ଼ିଶା ଅତୀତରେ ଅନେକ ବାତ୍ୟାର ସଫଳତା ସହିତ ସମ୍ମୁଖୀନ ହୋଇଛି। ତେବେ ଆମେରିକାର ଜିଏଫ୍ଏସ୍ ମଡେଲ ଏହା ଓଡ଼ିଶାରେ ହିଟ୍ କରିବ ବୋଲି କହୁଥିବା ବେଳେ ୱିଣ୍ଡି.କମ୍ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗର ଗଙ୍ଗାସାଗର କୂଳରେ ହିଟ୍ କରିବ ବୋଲି ଅନୁମାନ କରିଛି। ତେବେ ସମସ୍ତ ଓଡ଼ିଶାବାସୀମାନଙ୍କୁ ଆତଙ୍କିତ ନ ହେବା ପାଇଁ ସମସ୍ତେ କହିଛନ୍ତି। ରହୁଛି, ନମସ୍କାର।